ଅପରାଧ ମୁଁ ଭଲ ଭାବେ ଜାଣେ। ଜଣେ ଭଦ୍ର ମହିଳା ଗୁଡୁ ଆଡମିନିଷ୍ଟ୍ରେଟର ତାଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି ମୋ ପୁଅ ସାନ ପୁଅ ମନ୍ମଥ ରାଉତରାୟ। ମୁଁ ଗୋଟେ ଦେଖେଇ ହେଇ କହୁନି, ଧନ୍ୟବାଦ ନବୀନ ପଟ୍ଟନାୟକ ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ ବାଁ ହାତ ବବି କ୍ୟାଣ୍ଡିଡେଟ୍ ଗୁଡ଼ିଏ ଦେଖିକିରି ତମେ ସିଲେକ୍ସନ୍ କରିଛ ଓଡ଼ିଶାର ଏବଂ ଭୁବନେଶ୍ୱର ଭଳିଆ ଜାଗାକୁ ଅପରାଜିତାଙ୍କ ସହିତ କିଏ ଲଢ଼ିପାରିବ ମନ୍ଥନ କରି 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 ମୋ ପୁଅକୁ ତମେ ଦେଇଛ। ନବୀନ ପଟ୍ଟନାୟକ ଆପଣଙ୍କ ସମୟରେ ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼େ କାର୍ଯ୍ୟ ହୋଇଛି ବିକାଶ। ମୁଁ ଭୁବନେଶ୍ୱର ସହରରେ 55 ବର୍ଷ ହେଲା ରାଜନୀତି କରି ଡିବି ଜଳୁଥିଲା। ୟୁନିଟ ହାଟରେ ଡିବି ଜଳେ। ଆମ ଛକ ମାନଙ୍କରେ ଗୋଟେ ଗୋଟେ ଲ୍ୟାମ୍ପ ଜଳେ, ଇଲେକ୍ଟ୍ରିକ୍ ନଥିଲା। ମହତାବଜୀଙ୍କ ପାଖେ ଆନ୍ଦୋଳନ କରି ବରଗଡ଼, ନଖିସାଗର, ଝାରପଡ଼ା, ଓଲ୍ଡ ଟାଉନ, ସୁନ୍ଦରପଦା, ପଟିଆ, ରସୁଲଗଡ଼, ବମିଖାଲ, ଲଖିସାଗର ଏ ଯେତେ ପେରିଫେରି ଗାଁ ସବୁ ଇଲେକ୍ଟ୍ରିକ୍ ହେଇଛି। ସେଇଦିନୁ କାମ କରି ଆସିଛୁ ଆମେ। ଭୁବନେଶ୍ୱର ବହୁତ ବିକାଶ ହେଇଛି। ସୁନ୍ଦର ବସଷ୍ଟାଣ୍ଡ ବରମୁଣ୍ଡା, ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବହୁତ ଡେଭଲପ୍ କରିଛି। ମେଡ଼ିକାଲଟା ବଢ଼ିଆ ଡେଭଲପ୍ ହେଇଛି। କଳିଙ୍ଗ ଷ୍ଟାଡିୟମଟା ଡେଭଲପ୍ ହେଇଛି। ମୋତେ ବି ସେ ଜଟଣୀର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 2000 କୋଟି ଟଙ୍କା ଦେଇଥିଲେ। 750 କୋଟି ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ଖୋର୍ଦ୍ଧା ଜଟଣୀରେ କରିଛୁ ଆମେ ଡେ ଆଣ୍ଡ ନାଇଟ୍। ସବୁ ରୋଡ଼ 100 କୋଟି 150 କୋଟି, ଫ୍ଲାଇଓଭର, IIT, ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 13ଟା କଲେଜ, 48 ହାଇସ୍କୁଲ ଏସବୁ ଆମେ କରିପାରିଛୁ। କଂଗ୍ରେସ କରିଛି, ମୁଁ କରିଛି, ବିଜେଡ଼ି କରିଛି, ଜାନକୀ ପଟ୍ଟନାୟକ କରିଛି, ନବୀନ ପଟ୍ଟନାୟକ କରିଛି ମୋରି ସମୟରେ। କିଏ ସିଏ ଆଇଲେ 5 ବର୍ଷ ପାଇଁ, ତାଙ୍କର 5 ବର୍ଷରେ ସିଏ କ'ଣ କରିବେ ଭୁବନେଶ୍ୱର ବିକାଶ? ସିଏ କ'ଣ କରେଇବେନି? ମୋତେ ସବୁ ମୁଖ୍ୟମନ୍ତ୍ରୀ ଭଲ ପାଏ। ନବୀନ ବାବୁ ପାଏ, ନନ୍ଦିନୀ ଦେବୀ ପାଏ, ଜାନକୀ ପଟ୍ଟନାୟକ ପୁଅ ଭଳିଆ ଦେଖନ୍ତି। ଅପରାଜିତା ସହିତ ବି ମୋର ମାନେ ବାପ ଝିଅ ଭାଇ ଭଉଣୀ ସମ୍ପର୍କ, କିଛି ଖରାପ ସମ୍ପର୍କ ନୁହଁ। ଆମର ଯେଉଁ ୟାସିନ ମାମର ଠିଆ ହେଇଛି ସେ ବି ମୋର ପୁତୁରା ଗୋଟେ। କିଛି କହିହେବନି। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ଉନ୍ନତିମୂଳକ କାମ ପାଇଁ ନବୀନ ସରକାରକୁ। ଏବଂ ମନ୍ମଥ ରାଉତରାୟ ମୋ ପୁଅ, ଆମେ ପଡ଼ୋଶୀ ଗାଁ ଗହଳି ଜୟଦେବ ବନମାଳପୁରଠୁ ଆରମ୍ଭ କରି ବାଲିପାଟଣା, ବାଲିଅନ୍ତା, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବଲଗଡ଼ ସମସ୍ତେ ଏକଦମ ଏକାଠି ହେଇଯାଇଛୁ। ଏଥର କେହି ନୁହଁ, ମନ୍ମଥ ରାଉତରାୟ ଆର ମାସ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଜି